ସଂଖ୍ୟାଲଘୁ ଭୋଟ ବେଶୀ ପ୍ରଭାବିତ ଏଇଥିପାଇଁ କରିବ ଆଶା କରାଯାଉଛି, କାହିଁକିନା ଆପଣ ଜାଣିଛନ୍ତି ପୂର୍ବରୁ ରାଜେନ୍ଦ୍ର ଦାସ ଯେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, ସିଏ ବିଜୁ ଜନତା ଦଳରେ ଥିଲେ ଏବଂ ତାଙ୍କ ପକ୍ଷରେ ସପକ୍ଷ ମଧ୍ୟ ମାଇନର କମ୍ୟୁନିଟିର ଥିଲା, ଏବଂ ଏବେ ଏବେ ଦେଖାଯାଉଛି ଯେ ମାଇନର କମ୍ୟୁନିଟି ଭୋଟ ଚାରି ଭାବରେ ବିଭକ୍ତ ହେବାକୁ ଯାଉଛି। ଗୋଟିଏ ପଟେ କଂଗ୍ରେସ ଅମାନତ ବଞ୍ଚାଇବା ସହିତ ଚବିଶ ନିର୍ବାଚନ ପାଇଁ ଲୋକଙ୍କ ସାମ୍ନାକୁ ତାର ଷ୍ଟ୍ରାଟାଜି ସାମ୍ନାକୁ ଆଣିବା ପାଇଁ ଏ ନିର୍ବାଚନର ଫଳାଫଳକୁ ତାର ଭୋଟ ରଖିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ରାଜେନ୍ଦ୍ର ଦାସ ମଧ୍ୟ ଚେଷ୍ଟା କରୁଛନ୍ତି, ଆଉ ଗୋଟିଏ ପଟେ ବିଜେପି ବିଜେଡ଼ି ମଧ୍ୟ କସରତ କରୁଛନ୍ତି, କିନ୍ତୁ ଏହା ଭିତରେ ବିଜେପି ପ୍ରଚାର ମଇଦାନରେ ଆଗୁଆ ରହିଛି ଏବଂ କୁହାଯାଉଛି ଯେ ନିର୍ବାଚନର ତିନି ଦିନ ପୂର୍ବରୁ ଟଙ୍କା କାରବାରଠୁ ଆରମ୍ଭ କରି ଆଉ କିଛି ଶାସକ ଦଳର କଳ ବଳ କୌଶଳ ବ୍ୟବହାର କିଛି ଫ୍ୟାକ୍ଟର ହୋଇପାରେ, କିନ୍ତୁ ତା ଆଗରେ ଏଠି ବିଜେପିର ଯେଉଁ କର୍ମୀ ଅଛନ୍ତି ସେମାନେ ସବୁ କିଛିକୁ ମାତ୍ ଦେବେ ବୋଲି କାଲି ସ୍ପଷ୍ଟ ଭାବରେ ପ୍ରମାଣିତ କରିଛନ୍ତି। ଯାହାର ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଲିରେ ଅଭୂତପୂର୍ବ ଜନସମର୍ଥନ ଦେଖିବାକୁ ମିଳିଥିଲା। ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଦୋଳସାହି ଏବଂ ଯେଉଁ ପାଳିଆ ବିନ୍ଧା ରହିଛି ଇଏ ପାଖାପାଖି ଜାଗାର ଦୃଶ୍ୟ, ଏବଂ ବିଶେଷ ଭାବରେ ଦୋଳସାହିରୁ ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ପାଳିଆ ବିନ୍ଧାର ବଜାର ଦେଇକି ଆଗକୁ ଯିବାର କାର୍ଯ୍ୟକ୍ରମ ରହିଛି, ଏବଂ ଏବେ ଦୋଳସାହିର କିଛି ବିଜେପି କର୍ମୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। ଇଏ ପ୍ରକୃତରେ ଶାସକ ଦଳ ଟଙ୍କା ବାଣ୍ଟୁଛି, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। କାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ରାଲିରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଲା, ଇଏ ଭୋଟରେ ଆପଣମାନେ ଏକୁ କନଭର୍ଟ କରାଇପାରିବେ ନା? ଏ ରାଲି ହାୱାରେ କେବଳ ଆପଣ ମାତିବେ କିନ୍ତୁ ଭୋଟ ବେଳକୁ କିଛି ନଥିବ? ସର୍ବପ୍ରଥମେ ମୋର ସତ୍ୟର ସନ୍ଧାନ ଚ୍ୟାନେଲ ଅର୍ଗସ ଚ୍ୟାନେଲକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆମର ଯେଉଁ ବର୍ତ୍ତମାନ ଉପନିର୍ବାଚନ ଧାମନଗର ନିର୍ବାଚନ ମଣ୍ଡଳ ଚାଲିଛି, ତାକୁ ଆମେ ଯେଉଁ କଥା ଉଠୁଛି ଯେ ବିଷ୍ଣୁଙ୍କ ପୁଅ ଯେଉଁ ପ୍ରାର୍ଥୀ ହୋଇଛନ୍ତି ସୁରେଶ ସୂର୍ଯ୍ୟବଂଶୀ ସେଠୀ, ତାଙ୍କୁ ବହୁମାତ୍ରାରେ ଆମର ଏଠି ଜିତେଇକି ଆମେ ଛାଡ଼ିବୁ, ଏବଂ ଆମ ପଞ୍ଚାୟତରେ ଆମେ 700 ରୁ 800 ଲିଡ୍ ଦେଇ ଆମେ ସେଟାକୁ କାର୍ଯ୍ୟର ସଫଳ କରିବୁ ବୋଲି ସମସ୍ତ କାର୍ଯ୍ୟକର୍ତ୍ତା ଆମର ଯିଏ ଦେବତୁଲ୍ୟ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ ଆମକୁ ଆମ ସହିତ ସାହସ ଦେଇ ଆମକୁ ସହଯୋଗ କରୁଛନ୍ତି, ତେଣୁ ସେହି ଅନୁଯାୟୀ ଆମେ ଆମ କାର୍ଯ୍ୟପନ୍ଥା ଗ୍ରହଣ କରି ଚାଲିଛୁ। ଆଗାମୀ ତିନି ତାରିଖରେ ସେ ତାର କାର୍ଯ୍ୟ ଦେଖେଇବେ, ଏବଂ ସେହି ଅନୁଯାୟୀ 6 ତାରିଖରେ ଫଳ ପ୍ରକାଶ ପାଇଲେ ଆମେ ସେହିଦିନ ଜାଣିବୁ କେତେ ଦୂର ଆମେ କାର୍ଯ୍ୟକାରୀ ସଫଳ କରାଇଛୁ। ଏଇଟା ହେଉଛି ମୋର ଶେଷ କଥା। ଏଠି ତ ମାହୋଲ ପ୍ରବଳ ଅଛି, ଏଠିକାର ମୁଖ୍ୟ କାରଣ ହେଉଛି ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ଗୋଟେ ଗଡ଼, ଏଠି ଏକ୍ସ ୱାଇ ଜେଡ୍ ଯେତେ କଳାଧନ ଦେଲେ ବି ଏଠି ଲୋକ ପରିବର୍ତ୍ତନ ହେବାର ନାହିଁ। ସରପଞ୍ଚରେ ଏଇଥିପାଇଁ ହାରିଲୁ, ଆମର ଯେଉଁ 68 ଜଣ ମାଇନସ କରିଦେଲେ ସେଇଥିପାଇଁ ଆମେ ହାରିଗଲୁ। ଏଥର ସେଭଳିଆ ହେଇପାରିବ ନାହିଁ, ଏଠି ସଚେତନତା ଦଳ, ଏଠି ସବୁ ଶିକ୍ଷାଗତ ଯୋଗ ଲୋକଙ୍କର ଅଛି, ଲୋକମାନେ ଭଲ ପାଉଛନ୍ତି, ଲୋକମାନେ ବିଷ୍ଣୁ ଆଇପୁକୁ ଭଲ ପାଉଛନ୍ତି, ବିଶେଷ କରି ସେଇଥିପାଇଁ ଆମେ ବହୁମାତ୍ରା ବିଜୟୀ ହେବୁ। ବହୁତ ଭଲ ଆଜ୍ଞା, ଆମେ ଯେମିତି ସରପଞ୍ଚରେ କହୁଥିଲେ ଆପଣ ହାରିଥିଲୁ ବୋଲି, ସେଇଟା ହାରିନଥିଲୁ, ଆମକୁ ହରେଇ ଦିଆଯାଇଥିଲା ଜବରଦସ୍ତି, ମାତ୍ର ଆମର 9 ଖଣ୍ଡ ଆମର ହେଇଥିଲା, ବୁଧ ବାକ୍ସରୁ ଆମର ବାହାରିଥିଲା ହେଉଛି ଚିରା ଭୋଟ ବାହାରିଥିଲା, ତାକୁ କାଟିକି ଚିରି ଖୋପାଡ଼ି ଦେଇଥିଲେ, ସେଥିପାଇଁ ଏଥର ସେଇଟା ହବନି, କେବେ ଏଥର ହବନି, ଏଥର ଜନତା ଜାଗିଗଲେ ଆଗୁଆ ଥିଲା। ଆଜ୍ଞା ଦେଖ, ମୁଁ ଭାରତୀୟ ଜନତା ପାର୍ଟି ଦଳରେ ରହିଛି ଆଉ ରହିବି, ମୁଁ ବିଜେପି ଦଳର ମୁଁ ମୂଳରେ ରହିଛି, ମୋ ହେତୁଠାରୁ ମୁଁ ରହିଛି ଆଉ ରହିବି, ଆଉ ବିଷ୍ଣୁ ଭାଇ ପାଇଁ ରହିଥିଲି ତା ପାଇଁ ରହିବି, ସୁରଜ ବଂଶ ପାଇଁ ମୁଁ ସଦାବେଳେ ତା ପାଇଁ ବି ଲଢ଼ିବି, ମୁଁ ତା ପାଇଁ ସଦାବେଳେ ଅଛି ଆଉ ରହିବି, ଆଉ ମୁସଲିମର ଯେତିକି ଭୋଟ ବିଜେପି ଆମର ଏଥର ନା ବିଷ୍ଣୁ ଭାଇଙ୍କର ଯେଉଁ ଦେହାନ୍ତ ଘଟିଛି ସେଥିପାଇଁ ବହୁତ କିଛି ସିମ୍ପାତି ଭୋଟ ଆମର ଆସିବାର ବହୁତ ଅଛି, ଆମର ଦେବେ ନିଶ୍ଚିତ ଭାବରେ ଦେବେ ଆମର ନା ଅଛି, ସୁରଜ ତ ଭଲ ପାଉଛନ୍ତି, ତଥାପି ବିଷ୍ଣୁ ଭାଇଙ୍କ ପାଇଁ ବହୁତ ସିମ୍ପାତି ଭୋଟ ବହୁତ ଲୋକ ଚେଞ୍ଜ ହେଇଛନ୍ତି, ସେଥିପାଇଁ ମୋର ଏଇଟା ମୁଁ ଯାହା ଦେଖୁଥିଲେ ବିଜେପି କର୍ମୀଙ୍କର ଜୋଶ ଦେଖୁଥିଲେ ଯେ ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଆସିକି ପହଞ୍ଚୁଛନ୍ତି, ଏବଂ ବିଶାଳ ଶୋଭାଯାତ୍ରା ମଧ୍ୟ କରାଯିବ, ପଦଯାତ୍ରା ସହିତ ରୋଡ୍ ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଛି। କାଲି ଯେତେବେଳେ ଅଭୂତପୂର୍ବ ଜନସମର୍ଥନ ମିଳିଥିଲା, କେନ୍ଦ୍ରମନ୍ତ୍ରୀ ବି ଏକ ପ୍ରକାର ନିଶ୍ଚିତ କରିଛନ୍ତି ଯେ 2024 ନିର୍ବାଚନ ପାଇଁ ଏଉଠୁ ନିଅ ପଡ଼ିବ।